কিন্তু সাইকেল রাখিলো লাই লাই আদি টাইকেল একা তলকে ইতকল গেত বাকে লয় তো লগত তব দিল অদা অতলে টাইকেল লাগে কি ওলে অবাত হই গল লে তে কথা আই পালে ওলে তিদা ইতকল বাকে গদি বাবু দিল তুপ তবাই কি বাত তাউতি চুপ মাজি ঘর টিফিন এনিনি বউঠারো টঙ্কে এনিছি অন্ডা রোল কিনি কিনি বি বলি তোতে কউছি বুঝি পারিনু ଅଲ ଅଣ୍ଡା ଦୋକାନ ତା ପତଳ ରହିଗଲା ଆଗକୁ ତାହେଲେ ବଲା ଲଲ ଇତିଲ ଗୁଗୁଲ ନେଇଥିବ ଏରେ ଗଦୁ ବରା ଭୁଗୁନି ଖାଇ କଣ ତୋ ପରି ବେଙ୍ଗ ଫୁଲା ପରି ପେଟ ବାହାରି କରିବି ଜାଣିନୁ ସନ୍ଡେ ଆହୁ ମଣ୍ଡେ ରୋଜ ଖାଅ ଉଣ୍ଡେ ବୁଝିଲୁ ଭାଇ ଅଣ୍ଡା ରୋଲ ଦେଲ ହଁ ହଁ ରହ ନଟିଆ ଦଉଛି ଦଉଛି ଭାଇ ମୋତେ ଗୋଟେ ଅଣ୍ଡା ରୋଲ୍ଟେ ଦେଲ ବିଶୁ ଅଣ୍ଡା ତ ଆଉ ନାହିଁ ସବୁ ତିନିଟା ରୋଲ୍ ହେଲା ହେଇପା ନଟିଆ ନେଇକି ଗଲା ହଁ ଶୁଣୁ ତୁ ସ୍କୁଲରୁ ଫେରିଲା ବେଳେ ନେଇଯିବୁ ଆରେ ନଟିଆ ତୁ ଏତେ ରୋଲ୍ କାହିଁକି ନେଉଛୁ ମୁଁ ଟଙ୍କା ଦେଉଛି ମୋତେ ଗୋଟେ ଦେଉନୁ ନାଇଁ ବିଶୁ ମୁଁ ଗୋଟେ ଗେଣ୍ଡୁ ପାଇଁ ଆଉ ଗୋଟେ ପୂଜା ପାଇଁ ଆଉ ଗୋଟେ ମୋ ପାଇଁ କିଣିଛି ଆଉ ତୁ ଯାଉନୁ ଆଉ କ'ଣ କିଣି ନେଇଯିବୁ ରହ ନଟିଆ ମୋତେ ଅଣ୍ଡା ରୋଲ୍ ଦେବାକୁ ମନା କରିଦେଲୁ ନାଇଁ ଆଜି ପୂଜା ଅଣ୍ଡା ରୋଲ୍ ନୁହେଁ ଲଙ୍କା ରୋଲ୍ ଖାଇବ ଆରେ ବିଶୁ ହେଇ ଦେଖ ଭାରତର ଗୋଟେ ବଡ଼ ଗେମିଂ ପ୍ଲାଟଫର୍ମ ଆସିଛି ଯାହାର ନାଁ ହେଲା ୱିଞ୍ଜୋ ଆରେ ଦେଖେଇଲୁ କି ଗେମିଂ ଆପ୍ ଯୋଉଠି ଆମେ ପାଇପାରିବା ଲୁଡୁ କ୍ରିକେଟ୍ କଲ୍ ବ୍ରେକ୍ ପୁଲ୍ ଭଳି 70 ଅଧିକ ଗେମ୍ ଖେଳି 50 ଲକ୍ଷ ପର୍ଯ୍ୟନ୍ତ କ୍ୟାସ୍ ପ୍ରାଇଜ୍ ଜିତିପାରିବା ଆଉ ଏଠି ଫ୍ରି ଓ ପେଡ୍ର ଏହି ଦୁଇ ପ୍ରକାର ଗେମ୍ ଖେଳିପାରିବା ଖାଲି ଏତିକି ନା ଆଉ କିଛି ଗେମ୍ ଅଛି ହଁ କ୍ରିକେଟ୍ ଫୁଟବଲ୍ ଯଦି ଆମେ ଦେଖୁଥିବା ଏଥିରେ ଫାଣ୍ଟାସି ଟିମ୍ ବନାଇ ଆମେ ବି ଜିତିପାରିବା ହଁ ସତରେ ନା କ'ଣ ଆଉ କ'ଣ କ'ଣ କରିପାରିବା ଶୁଣ ଏଇ ଗେମ୍ରେ ଆମେ ରିଏଲ୍ ପ୍ଲେୟାର୍ ପାଇପାରିବା ଓ ଆମେ ଏହି ଖେଳକୁ ସହଜରେ ବି ଜିତିପାରିବା ଏଥିରେ ଆମେ ଜିତିଥିବା କ୍ୟାସ୍ ପ୍ରାଇଜ୍ ସହଜରେ ପେଟିଏମ୍ ୟୁପିଆଇ ବ୍ୟାଙ୍କ ଟ୍ରାନ୍ସଫର୍ ମାଧ୍ୟମରେ ୱିଡ୍ର କରିପାରିବା ଆରେ ସତରେ ଆଉ କ'ଣ କରିବାକୁ ପଡ଼ିବ ଏହି ୱିଞ୍ଜୋ ଷ୍ଟୋର୍ରେ ଅଛି ଯେଉଁଠି ଫ୍ରି ଫାୟାର୍ ଡାଇମଣ୍ଡସ୍ ଭାରତରେ କମ୍ ପଇସାରେ ପାଇପାରିବା ଆଉ ବଡ଼ ବ୍ରାଣ୍ଡରେ ଯେମିତି ମିନ୍ତ୍ରା ହଟ୍ଷ୍ଟାର୍ ଡୋମିନେନ୍ସ ଡିସ୍କାଉଣ୍ଟ କୁପନ୍ ପାଇପାରିବା ତାହେଲେ ଆଉ ଡେରି କାହିଁ କରିବା ପଇସା ଜିତିବା ଆଉ ପଇସା ବଞ୍ଚେଇବା ହଁ ଆଉ 7 ଦିନ ମଧ୍ୟରେ ସ୍ପିନର୍ ବୁଲେଇଲା ପରେ କେଟିଏମ୍ ରୟାଲ୍ ଏନ୍ଫିଲ୍ଡ ଆଇଫୋନ୍ ଇତ୍ୟାଦି ଜିତିପାରିବା ଡାଉନଲୋଡ଼୍ ଡେରି କାହିଁକି ଏବେ ହିଁ ଡାଉନଲୋଡ଼୍ କରନ୍ତୁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦିଆଯାଇଛି ଏବେ ହିଁ ଡାଉନଲୋଡ଼୍ କରନ୍ତୁ ଆଉ 50 ଟଙ୍କାରେ ବନାସି ଦିଅନ୍ତୁ କରନ୍ତୁ ୱିଞ୍ଜୋ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ମୁଁ ତୋ ପାଇଁ ଅଣ୍ଡା ରୋଲ୍ ଆଣିଛି ତୁ ନେ ଗୋଟେ ଖେ ଅଣ୍ଡା ରୋଲ୍ ବା ନଟିଆ ମତେ ନା ଅଣ୍ଡା ରୋଲ୍ ବହୁତ ଭଲ ଲାଗେ ଦେଲୁ ମୋ ପାଟି ପୋଡିଗଲା ଓହୋ କି ରାଗ ମୋ ପେଟ ଜଳି ଯାଉଛି ଏ ନଟିଆ ମତେ ଲଙ୍କା ଗୁଣ୍ଡ ଖୁଆଇଦେଲା କି ରାଗ ପୂଜା ପାଣି ନେଇ ପିଇବୁ ଅଣ୍ଡା ରୋଲ୍ରେ ଟିକେ ବି ହେଲେ ଲଙ୍କା ପଡ଼ିନି ତତେ ଏତେ ରାଗ କାହିଁକି ଲାଗିଲେ ଯାବେ ଅଣ୍ଡା ରୋଲ୍ ନା ଛେନା କଣ ଜାଣିଶୁଣି ମତେ ଲଙ୍କା ରୋଲ୍ ଖାଇବାକୁ ଦେଲୁ ତୋ ହାତରୁ କିଛି ବି ନେବା କଥା ନୁହେଁ ଓହୋ କି ରାଗ ନାଇଁ ପୂଜା ମୁଁ ସତ୍ୟ କହୁଛି ଲଙ୍କା ଗୁଣ୍ଡା ଗୋଳେଇନି ଲତିଆ ମୋ ପାଇଁ ବି ଅଣ୍ଡା ଲୋଲ ଆଣିଲି କାଇଁ ତେତିଲା ତ ଲଙ୍କା ଗୁଣ୍ଡା ପଲିଲି ଅଲ କିଏ ବୋଧେ ତ ଲୋଲ ଲଙ୍କା ଗୁଣ୍ଡା ଗୋଲେଇ ଦେଇଛି ମୁଁ ଜାଣିଛି ପୂଜା ଇଏ କାମ କାହାର ହେଇଥିବ ଏବେ ସବୁ ସତ ଧରା ପଡ଼ିଯିବ ଦେଖ ବିଶ୍ୱ ଭାଇଙ୍କର ଲଙ୍କା ଗୁଣ୍ଡା ପ୍ୟାକେଟ୍ ବାହାରିଲା ତୁ ଏ କାମ କରିଛୁ ବିଚରା ନଟିଆକୁ ମୁଁ କେତେ କଥା କହିଲି ଯା ତୋ ପରେ ପିଲା ସହ ଜମା କଥା ହେବା କି ସାଙ୍ଗ ହେବା କଥା ନୁହେଁ ନଟିଆ ପାଣି ଦେଲୁ ଅରେ ନଟିଆ ତୋର ସବୁ ଭୁଲ ରହରେ ପୁଅ ନଟିଆ ତୁ ଆଜି ମତେ ଧରା ପକେଇଛୁ ନା ରହ ଆଜି ତତେ ଦଉଛୁ ଅରେ କିଏ ମୋ ଚେୟାର ଘୁଞ୍ଚେଲା କୁହ ଜଲ୍ଦି ନହେଲେ ସମସ୍ତଙ୍କୁ ଗଞ୍ଜା କରିକି ପିଠିରେ ବେତ ବାହାରେ ବସେଇବି ସାର୍ ଜଣେ ଦୋଷ କରିବ ସମସ୍ତେ କାହିଁ ଦଣ୍ଡ ଭୋଗିବେ ନଟିଆକୁ ଆପଣ ବାଡ଼ଉଥିଲେ ସେ ବୋଧେ ରାଗରେ ଆପଣ ଚେୟାର ଘୁଞ୍ଚେଇ ଦେଇଥିବ ଆଉ ନାଇଁ ସାର୍ ବିଶ୍ୱ ମିଛ କହୁଛି ମୁଁ ଘୁଞ୍ଚେଇନି କି ଚେୟାରକୁ ଛୁଇଁବି ନାହିଁ ତାହେଲେ ଲତିଆ ଗୁଟେଇଲି ତେ ତ ଦିହାତରେ ମାଲ ଖାଉଥିଲା
ଆଉ ଗୋଟେ ଆତ୍ମା କଲ ଅନ୍ତାଳୁ ବାହାର କଲେ କି ତେଲ ଗୁଟେଇଲା। ଚୁପ, ତମେ ଦି ଜଣ ଫାଜିଲାମିର ସୀମା ଟପି ଯାଉଛ। ଜଣେ ଭୁଲ କଲେ ଆଉ ଜଣେ ତାକୁ ଘୋଡ଼ଉଛ। ସାର୍, ମୁଁ କିଛି ଭୁଲ କରିନି। ବିଶ୍ୱ ପରେ ମୋ ନାଁରେ ମିଛ କହୁଛି। ଚେୟାର ଦାଡ଼ରେ ତୁ ଠିଆ ହେଇଥିଲୁ, ତୋ ବାପାକୁ ଡକିକି ଆଜି ତୋତେ ସ୍କୁଲରୁ ବିଦା କରିବି। ନାଇଁ ବାପା, ନଟିଆକୁ ସ୍କୁଲରୁ ବାହାର କରନି। ଆଜି ନଟିଆ ମିଛ କହିନି। ବିଶୁ ମୋ ଅଣ୍ଡା ରୋଲରେ ଲଙ୍କା ଗୁଣ୍ଡ ଗୋଳେଇ ନଟିଆ ନାଁ କହୁଥିଲା। ନଟିଆ ଆଜି ତାକୁ ଧରା ପକେଇଦେଲା, ତ ସେଇରାକରେ ବିଶୁ ଚେୟାର ଘୁଞ୍ଚି ମଝିରେ ଠିଆ ହେଇଗଲା। କଣ ହେଲା, ବିଶୁ ତୋତେ ଲଙ୍କା ଗୁଣ୍ଡ ଖୁଆଇଲା? ହିଂସା, ରାଗ ଆଉ ଜଣକୁ ଚାଲ କରି ଅପମାନ ଶୁଣେଇବା, ଏଇ ଗୁଡାକ ସବୁବେଳେ ମୁଣ୍ଡରେ ଭର୍ତ୍ତି କରି ରଖୁଛୁ ନାଇଁ? ସ୍କୁଲର ଶିକ୍ଷକ ମାନଙ୍କୁ ବଦନାମ କରୁଛୁ। ସରି ସାର୍, ମୋର ଭୁଲ ହେଇଗଲା, ଆଉ ଏମିତି ଭୁଲ କେବେ କରିବିନି। ଆରେ ଆରେ ନଟିଆ, ମୋ ଝିଅ ପାଇଁ ତୁ କାହିଁକି ଅଣ୍ଡା ରୋଲ କିଣିଲୁ? ମୋ ଝିଅକୁ ମୁଁ କିଣିକି ଦେଇଥାନ୍ତି। ସବୁ ଭୁଲ ତୋର, ତୋ ପାଇଁ ସେ ଲଙ୍କା ଗୁଣ୍ଡା ଖାଇଲା। ସେରେ, ମୋର କେମିତି ଭୁଲ ହେଲା? ମୁଁ କଣ ଜାଣିଥିଲି ବିଶୁ ଲଙ୍କା ଗୁଣ୍ଡା ଗୋଳେଇକି ପୂଜାକୁ ଦେବ ବୋଲି? ଜାଣିଥିଲି ପୂଜା ପାଇଁ କିଣି ନଥାନ୍ତି। ଆପଣଙ୍କର ତାହେଲେ କଣ ହେଲା, ପୁଣି କହିଲୁ? ନାଇଁ ସାର, କଥାବାର୍ତ୍ତାରେ ଠିକ ନାହିଁ କହୁନି, ଆପଣଙ୍କର ବିଚାର କରିବା ଠିକ ନାହିଁ। ତ ସାଙ୍ଗମାନେ ଡାଉନଲୋଡ଼ କରନ୍ତୁ ୱିଞ୍ଜ ଆପ୍, ଆମ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି।